ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ ମଣିଷ ବେଶରେ ରାକ୍ଷସ। ବୁଲିବାକୁ ଯାଇ ଫେରୁନାହିଁ ପିଲା, ହାୟ କି ଯୁଗ ହେଲା। ବାଟ ଚାହିଁ ମା ନିତି କାନ୍ଦଇ, ଝୁରି ଝୁରି ଦିନ ଗଲା। ବାପା ମାଆଙ୍କର ନୟନ ପିତୁଳା, ଛୁଆ ତ ପରାଣ ଧନ। ଏଡ଼େ ସେ ଦୁର୍ବୃତ୍ତ, ଏତେ ଯେ ଅକ୍ଷମ, କରୁଛି ଏହି ଦୁଷ୍କର୍ମ। ଆମ ପ୍ରଶାସନ, ଆମ ସରକାର କୋଉଠି ଅଛନ୍ତି ଶୋଇ। ଗାଁ ଦାଣ୍ଡୁ ଚୋର, ଛୁଆ ଚୋରି କରେ, କୋଳ ଯାଏ ଶୂନ୍ୟ ହୋଇ। 10 ମାସ 10 ଦିନ ଗର୍ଭେ ରଖି, କେତେ ଯେ କଷଣ ସହେ। ଏହି ଦୁରାଚାରୀ କାହୁଁ ବା ବୁଝିବ, ମାଠୁ ଦୂରେଇ ଦିଏ। ଏତେ ଯଦି ଟଙ୍କା ଲୋଭ ହେ ତୁମର, ନିଜ ଅଙ୍ଗ ବିକ୍ରି କର। ପର ଛୁଆ ନେଇ ବଜାରେ ବିକୁଛ, ଧର୍ମକୁ ତ ଟିକେ ଡର। ମଣିଷ ଜନମ ଲୋଭି ଏ ସଂସାରେ, ରାକ୍ଷସ କର୍ମ ଆଦରି। ଭାବୁଛ ତୁମକୁ ଦେଖୁନାହିଁ କେହି, ଟଙ୍କା ହିଁ କରିବ ପାରି। ଭୁଲି ଯାଅ ନାହିଁ, ସବୁରି ଉପରେ ବସିଛି ସେ ଦଣ୍ଡଧାରୀ। ପୋଲିସଠୁ ସିନା ବଞ୍ଚି ପଳାଉଛ, ସିଏ ତ ମୁଖ୍ୟ ନାଉରି। ପଶୁ ପକ୍ଷୀଠାରୁ କିଛି ଶିକ୍ଷା କର, କିଛି ନ ପାରନ୍ତି କହି। ତଥାପି ସେ ନେହ ମମତାରେ ପରା, ଆମଠୁ ଊର୍ଦ୍ଧ୍ୱରେ ସେହି। ଏକଳି କାଳରେ ସାଜି ଅମଣିଷ, ଶ୍ରେଷ୍ଠ ଜୀବ ଦ୍ୱାହି ଦେଇ। ପ୍ରକୃତିର ସର୍ବ ଜୀବମଣ୍ଡଳରୁ ଯାଇଛ ଯେ ହୀନ ହୋଇ। 2 ହାତ 2 ଗୋଡ଼ ସାଙ୍ଗେ ପରା, ବୁଦ୍ଧି ଦେଇଛନ୍ତି ବିହି। ପରିଶ୍ରମ ବଳେ ଜଗତ ଜିଣିବ, ରହିବ ଅମର ହୋଇ। 2 ହାତ 2 ଗୋଡ଼ ସାଙ୍ଗେ ପରା, ବୁଦ୍ଧି ଦେଇଛନ୍ତି ବିହି। ପରିଶ୍ରମ ବଳେ ଜଗତ ଜିଣିବ, ରହିବ ଅମର ହୋଇ, ରହିବ ଅମର ହୋଇ।